ଆସନ୍ତା ନବବର୍ଷ ଉପଲକ୍ଷେ 2020 ଉପଲକ୍ଷେ ଆମ ସିଏସ୍ସି ତରଫରୁ ମୁଁ ଔପଦା ବ୍ଲକରୁ ଆମ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆମେ ଯେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଆସୁଛି ସେମିତି ଆପଣଙ୍କୁ ନୂତନ ବର୍ଷରେ ମଧ୍ୟ ଆଗକୁ ମଧ୍ୟ ସେମିତି ସରକାରଙ୍କ ତରଫରୁ ଯେଉଁ ସବୁ ଏବେ ପ୍ରୋଗ୍ରାମମାନେ ଅଛି ଏବଂ ବିନା ମୂଲ୍ୟରେ ନିରାମୟ ମୁଖ୍ୟତଃ ଏବଂ ବିଭିନ୍ନ ନିଦାନର ଯେଉଁ ଟେଷ୍ଟ ଫେଷ୍ଟ ଆମେ ସବୁ ତୁର୍କୁରୀ ଆପଣମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ସେବା ଆଗାମୀ ଦିନମାନେ ଯୋଗାଇବୁ ଏବଂ ଆଶା କରୁଛି ଭଗବାନ ସମସ୍ତଙ୍କ ପାଇଁ ନବବର୍ଷ ସୁଖମୟ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳମୟ ହେଉ।